नमस्कार आजिरा खबर को स्वागत करछि मु पूजा संपूर्ण खबर देखबा गुरु आसन देखबा कोन रहछि आजिरा हेडलाइंस अफगानिस्तान काबुल भयंकर बोमा विस्फोरण न मृत 20 रु अधिक गुरुतर सुरक्षा बाहिनी द्वारा विस्फोरण स्थल को घेराबंदी परी को न्याय दाबी रे निमापड़ा रे बीजेपी रो पदयात्रा मंत्री अरुण साहू को बहिष्कार परी हत्या मामला सीबीआई को हस्तांतर करने को नहीं बीजेपी रो पदयात्रा उग्र रूप नेला जमीबाड़ी विवाद पुराणा राग को केन्द्र कर युवक को संघबद्ध भाव आक्रमण कर नृशंस हत्या सदर थाना अभियोग कले मृतकों भाई जाजपुर जिलूर आसला एभली अभावन घटना गंजाम जिला पेड़ीपदर घाटी अंचल में लगी गंजे गच्छ को काटि सफा कला अबकारी विभाग और पुलिस 60 एकर जमीन में गंजे चाष होता बेले आनुमानिक मूल्य 2 कोटी ऊर्ध कोमा को चलीगला तालचेर बसस्टाण सुलभ शौचालय हंतसंत यात्री रक्षणबेक्षण अभाव सामना को आसला एभली दृश्य शौचालय को सजाड़ा साधारण दावी बर्तमान संपूर्ण खबर अफगानिस्तान राजधानी काबुल एक भयंकर बोमा विस्फोरण होई बोमा विस्फोरण 9 जनकर मृत्यु घटा बेले 20 रु अधिक आहत होती टोले न्यूज अनुजाई अफगानिस्तान आभ्यंतरण मामलें मंत्री मासूद आंडराबी यह विस्फोरण को निश्चिंत करते काबुल विस्फोरण 9 जनकर मृत्यु होता बेले 20 जन आहत होती वर्तमान अफगानिस्तान सुरक्षा बाहन काबुल घटी विस्फोरण स्थल को घेराबंदी कर रखिंट तेरे या पूर्व मंगलवार दिन काबुल बोमा विस्फोरण और गुड़ विनिमय उपप्रांतीय राज्यपाल समेत अति कम्रे 3 जन मृत्यु होता आक्रमण अफगानिस्तान में चली हिंसार नुआ घटना भाव में देखा विस्फोरण एक समय घटी जितेबाला तालिबान और अफगानिस्तान सरकारी बुझाणाकारी आलोचना चली शांति चुक्ति उद्यम चली डिसेंबर 12 काबुल एक रकेट आक्रमण होता जो अति कम्रे जड़े साधारण नागरिकों मृत्यु घटा बेले अन्य जन आहत होते अफगानिस्तान गृहमंत्री सूचना अनुजाई काबुल हमीद करंजाई अंतर्जात विमानबंदर परिसर में 2 गुड़ विनिमय हो राजधानी उत्तर भाग गोटे सेल और एक गाड़ी गुड़ चाला ब्यूरो रिपोर्ट डीटीवी ओडिया नयागढ़ कोमलमती शिशु को शारीरिक निर्यातना देवासह जीवन मारी दिगला परिहत्या मामला को सीबीआई को हस्तांतर करने मंत्री अरुण साहू को मंत्री पदर बाहर कर प्रकृत दोषी को दंड दि जाऊ बीजेपी निमापड़ा निर्वाचन मंडल तरफ पदयात्रा बोली निमापड़ा नेत्री तथा राज्य बीजेपी उपसभापति श्रीमती प्रभाती परिडा कहते पदयात्रा निमापड़ा मंडल सभापति मानस प्रधान पूरी जिला 21 नंबर जिला परिषद सभ्य पूर्णचंद्र ओझा कृष्णचंद्र स्वाई राजकिशोर नायक दिलीप पात्र सौदामिनी स्वाई मीनलता महांति सुशांत स्वाई सहित दलर बहु संख्यक कार्यकर्ता पदयात्रा रे सहयोग करथिले रे बाहरी जो परी पाई न्याय रो ये पदयात्रा परी एक छोट झियो केवल परी नुहे ओडिशा रे 5 वर्ष रे 27,000 निष्पाप शिशु आज निखोज अछंती एवं हत्या रे हुए तो अंग तस्करी भी संश्लिष्ट अच्छी तार परीर माँ बापा मंत्री अरुण साहू का ना भी ने तेणु परी को न्याय एसआईटी तदंत कोर्ट मॉनिटर हबो बोली नवीन बाबू कहिले किंतु कोर्ट मॉनिटर नहई पुणी कैप्टन मॉनिटर हेला एवं अरुण बोथ्रा जहाँ पाखे पुलिस रो पावर नहीं से पुणी पुलिस तदंत कले तेणु कौटि ना कौटि ये लिपापोता होची आमे जनता को दरबार को आसीचु परीर न्याय ये सरकार उपरे चाप प्रयोग करिवो जे सीबीआई तदंत एवं मंत्री अरुण साहू जे निजे अभियुक्त तांकु मंत्रिमंडल रु तुरंत बहिष्कार करा जाउ यही आम दाबी निमापड़ा रु शिशिर स्वयं को रिपोर्ट डीटीवी ओडिया जमीबाड़ी विवाद सह जातीयण मंतव्य को नहीं पूर्वर होता विवाद आज उग्र रूप नहीं पुराणा रागर परिणाम स्वरूप आज जन युवक को संघबद्ध भाव आक्रमण कर अति नृशंस भाव हत्या कर जाजपुर सदर थाना मृतकों भाई लिखित अभियोग कर सूचना अनुजाई जाजपुर सदर थाना अंतर्गत साहसपुर ग्रामर दुई गोष्ठी मध्य जातीयण मंतव्य को नहीं बिवाद लागि होता और पर उक्त दुई गोष्ठी मध्य जमीबाड़ी बिवाद उंकी मारिता एने सदर थाना उभय पक्ष को नहीं आपोस बुझाणा कर तेज आज सका सरोजु जेना पुह प्रशांत जेना घर निकट नाल को शौच सारी घर को फेरुवा समय सेठे पूर्व प्रस्तुति अनुसार छकी रही
କିଛି ଯୁବକ ପ୍ରଶାନ୍ତଙ୍କ ଉପରେ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପରିବାର ସହଯୋଗରେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଯିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ପରିବାର ପକ୍ଷରୁ ମୃତକଙ୍କ ସାନ ଭାଇ ଧୀରେନ୍ଦ୍ର କୁମାର ଜେନା ସଦର ଥାନାରେ ଏ ସମ୍ପର୍କରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ସଦର ପୋଲିସ ତରଫରୁ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚାଲୁ କରୁଛନ୍ତି ବୋଲି ଥାନା ଅଧିକାରୀ ବଂଶୀଧର ବେହେରା କହିଛନ୍ତି। ସେ ଜମବାଡ଼ି କେସ୍ ମଝିରେ କେସ୍ ହେଇଥିଲା, ନିଷ୍ପତ୍ତି ହେଇଯାଇଥିଲା, ନିଷ୍ପତ୍ତି ହେଇଥିଲା ସେଇ ରାଗ ରଖିଥିଲେ ଆଜି ମୌକା ଦେଖିକି ସେ ଛଅଟା ବେଳେ ଝାଡ଼ା ଯାଇଥିଲା ନଈପୁର, ସେଇଠି ଜମି ଅଛି, ସେ ନଈପୁର ପାଖରେ ଝାଡ଼ା ଯାଇଥିଲା। ଜଣେ ଉପରକୁ ହେବେ ଆଉ ସେ ତାକୁ ପିଟିକି ଇଏ କରିଦେଇଛନ୍ତି, ଗୋଡ଼ ହାତ ଗୋଡ଼କୁ ତ 8 ପିସ୍ କରିଦେଇଛନ୍ତି, ହାତକୁ ବି ସେଇଆ କରିଦେଇଛନ୍ତି, ଆଉ ଅଣ୍ଟା ଛାତି ମାତି ସବୁଆଡ଼ୁ ମାଡ଼। ଆଗେ 108 ବାଲା ନେଇଗଲା ଆମକୁ ବରି ଅଲିପୁର ମେଡ଼ିକାଲ କହିଲା, ଆଗେ ଆମେ ସେଇଠୁ ଇଏ କରିବୁ ତାପରେ ନେଇକି ସେ 20 କିଲୋମିଟର ସେ ଠିକ୍ଠାକ୍ ଏଇଠି ଆସିଲେ କ'ଣ ହେଇଥାନ୍ତା, ତାକୁ ବି 108 ସହିତ ବି ତାଙ୍କ ଯୋଗାଯୋଗ ସେଇଠି ନେଇଗଲେ ସେଠି ପଟି ଅଟି ବାନ୍ଧି ଦେଇକିନା ଆପଣ ତ ଦେଖୁଥିବେ ପଟି ବନ୍ଧା ହେଇଛି, ଏଇଠି ରେଫର କରିଦେଲେ ଏଇଠି ଆସିଲା। ବରିରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ପେଡ଼ିପଦର ଘାଟି ଅଞ୍ଚଳରେ ଲାଗିଥିବା ଗଞ୍ଜେ ଗଛକୁ କାଟି ସଫା କଲା ଅବକାରୀ ବିଭାଗ ପୋଲିସ। ପାଖାପାଖି 60 ଏକର ଜମିରେ ଗଞ୍ଜେ ଚାଷ କରାଯାଉଥିଲା। ଚଢ଼ାଉରେ ଅବକାରୀ ବିଭାଗ, ବନ ବିଭାଗ, ପୋଲିସ, ଗୁଇନ୍ଦା ସଂସ୍ଥା, ସ୍ଥାନୀୟ ତହସିଲଦାର 300 କର୍ମଚାରୀମାନେ ମିଳିତ ଭାବେ ସାମିଲ ହୋଇଥିଲେ। ସୋରଡ଼ା ବ୍ଲକ ଗୌଡ଼ ଗୋଠ ପଞ୍ଚାୟତ ଅଞ୍ଚଳର ବହୁ ସ୍ଥାନରେ କରାଯାଇଥିବା ଗଞ୍ଜେ ଚାଷକୁ କାଟି ପୋପଡ଼ି ନଷ୍ଟ କରାଯାଇଛି। ତେବେ ଏହାର ଆନୁମାନିକ ମୂଲ୍ୟ 2 କୋଟିରୁ ଉର୍ଦ୍ଧ ଟଙ୍କା ହେବ ବୋଲି ଅନୁମାନ କରିଛନ୍ତି ଅବକାରୀ ବିଭାଗ ଡିଏସ୍ପି ଅଭିମନ୍ୟୁ ବେହେରା। ହଁ, ଆମର ଆଜି କଲେକ୍ଟର ମହାଶୟ ଏବଂ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଟିମ୍, ଏକ୍ସାଇଜ ଟିମ୍, ଇଏ ଆଣ୍ଡ ବି ଆମର ଗୁଇନ୍ଦା ସଂସ୍ଥା ଏବଂ ଫରେଷ୍ଟ ଆଉ ଇଏ ସେସ୍କୋ, ତା'ପରେ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସମସ୍ତେ ମିଳିତ ଭାବେ ଆପ୍ରୋକ୍ସିମେଟଲି ଆମେ 300 ଖଣ୍ଡେ ଲୋକ ଆସିଛୁ। ତେଣୁ ଏଠାରେ ପ୍ରାୟ 50-60 ଏକର ଖଣ୍ଡେ ଜମି ଚାଷ ହେଉଛି, ଗଞ୍ଜି ଚାଷ ଏଠି 5-6 ଗାଁରେ। ବର୍ତ୍ତମାନ ଆମେ ପ୍ରାୟ 25-30 ଏକର ଆମେ ନଷ୍ଟ କରିସାରିଲୁଣି, ଆଉ ଅନ୍ୟାନ୍ୟ ଗାଁ ଗୁଡ଼ାକ ବି ଦେଖିବୁ ପ୍ରାୟ ନଷ୍ଟ କରିବୁ। ଆନୁମାନିକ ମୂଲ୍ୟ ଏହା 2 କୋଟିରୁ 3 କୋଟି ଟଙ୍କା ହେବ। ଭଞ୍ଜନଗରରୁ ସନ୍ତୋଷ ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତାଲଚେର ଭଳି ଅର୍ଥନୈତିକ ଅଭିବୃଦ୍ଧି ସହର, ସେ ପୁଣି ତାଲଚେର ବସ୍ଷ୍ଟାଣ୍ଡ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଏହି ସ୍ୱଚ୍ଛ ଭାରତ ଅଭିଯାନ ଦିଗହରା କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱଚ୍ଛତା ପାଇଁ ବିଭିନ୍ନ ପ୍ରକାର ଅଭିଯାନ ଜାରି ରଖିଥିବା ବେଳେ ତାଲଚେର ପୌର ପରିଷଦ ଦ୍ୱାରା ପରିଚାଳିତ ତାଲଚେର ବସ୍ଷ୍ଟାଣ୍ଡର ସୁଲଭ ଶୌଚାଳୟଟିର ରକ୍ଷଣାବେକ୍ଷଣ ଅଭାବରୁ ଏକ ପ୍ରକାର କୋମାକୁ ଚାଲିଯାଇଥିବା ଅଞ୍ଚଳବାସୀ କହୁଛନ୍ତି। ଶୌଚାଳୟ ପରିସର ଅତି କଦର୍ଯ୍ୟ, ସବୁ ଏଠି ବିପର୍ଯ୍ୟୟ ଅବସ୍ଥାରେ, ଖୋଲା ଗୃହ, କବାଟ ନାହିଁ, ପାଣି ସଠିକ୍ ଆସୁନାହିଁ, ଏଠି ସେଠି ଛେପ ଇତ୍ୟାଦି। ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ପାଇଖାନା ଗୃହଗୁଡ଼ିକ କଥା ନ କହିବା ଭଲ। ତାଲଚେର ବସ୍ଷ୍ଟାଣ୍ଡ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହୋଇଥିବାରୁ ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଯାତ୍ରୀ ବସ୍ ମାଧ୍ୟମରେ ଯାତାୟତ କରନ୍ତି। ତେବେ ଶୌଚାଳୟର ଏହି ଦୟନୀୟ ଅବସ୍ଥା ଦେଖି ପ୍ରାୟ ଯାତ୍ରୀ ବସ୍ଷ୍ଟାଣ୍ଡ ବାହାରକୁ ପରିଷ୍କାର କରିବାକୁ ଯାଆନ୍ତି। ଏହାର ସୁଯୋଗ ନେଇ ଯାତ୍ରୀମାନଙ୍କୁ ଲୁଟିଥାନ୍ତି ଓ ସାମାଜିକ ଲୋକମାନେ। ଏଥିସହିତ ଏଠାରେ ଦୋକାନ ଦେଇଥିବା ବଣିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ସେମାନଙ୍କ କଥାକୁ ଖାତିର କରୁନାହାନ୍ତି ସମ୍ପୃକ୍ତ ପୌରାଧିକାରିଣୀ ବୋଲି ବଣିକମାନେ ଅଭିଯୋଗ କରିଛନ୍ତି। ତେବେ ତାଳଚେରର ମାନ ମର୍ଯ୍ୟାଦା ସାଙ୍ଗକୁ ସ୍ୱଚ୍ଛ ଭାରତ ଅଭିଯାନକୁ ଆଖି ଆଗରେ ରଖି ଯୁଦ୍ଧକାଳୀନ ଭିତ୍ତିରେ ଶୌଚାଳୟକୁ ସଜାଡ଼ିବା ପାଇଁ ସାଧାରଣରେ ଦାବି ହୋଇଛି। ଭାରି ଅପରିଷ୍କାର, ବାଥରୁମ୍ ଅପରିଷ୍କାର, ଆଉ ତାପରେ ପାଣିର ସୁବିଧା ନାହିଁ, ଯେଉଁଟା ଦେଖ ଲାଟ୍ରିନ୍ ଭଙ୍ଗା, ରୋଜା ଆମେ କେମିତି ଚଳିବୁ, ଏତେ ଅପରିଷ୍କାର ଯେ କହିହେବନି। ଆଜିକି ପ୍ରାୟ ମିନିମମ୍ ବର୍ଷେ 2-3-4 ବର୍ଷ ହେଲାଣି। ଆମେ ଆଜ୍ଞା ସବୁ କୋର୍ ପରିଷଦକୁ କହିବୁ, ଯିଏ ସଞ୍ଚାଳକର ଇନଚାର୍ଜ ସେମାନଙ୍କୁ ଆମେ କହିବୁ, ପୋଖରୀରେ ବି ପାଣି ନାହିଁ, ବାଟ ଦାଣ୍ଡରେ ସବୁ ପାଣି ନାହିଁ, କେଉଁଠୁ ଯିବୁ। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ପ୍ରସାରଣ ପରେ ସରସ୍ୱତୀଙ୍କ ପରିବାର ପାଖରେ ପହଞ୍ଚିଲା ସହାୟତାର ହାତ। ଆମେ କହୁଛୁ ଉଦଳା ବ୍ଲକ କୁଣ୍ଡବାଇ ଅଞ୍ଚଳ ନୂଆକା ଗ୍ରାମ 14 ବର୍ଷର ଝିଅ ସରସ୍ୱତୀଙ୍କ ପରିବାର କଥା। ସରସ୍ୱତୀଙ୍କ ଉପରେ ଏବେ 2 କୁନି ଭାଇ ଓ ଭଉଣୀର ଲାଳନ ପାଳନ ଦାୟିତ୍ୱ, ତା ସହିତ ବୃଦ୍ଧ ବାପା ମା। ଏହାକୁ ନେଇ ଆମ ଚ୍ୟାନେଲ ମାଧ୍ୟମରେ ଏକ ଖବର ପ୍ରସାରଣ କରାଯାଇଥିଲା। ତେବେ ଖବର ବାଜିବା ପରେ ବାଲିଆପାଳରୁ ଉଦଳା ଆସି ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ 2100 ଟଙ୍କା ଦେଇଥିଲେ। ସେହିପରି ନୀଳଗିରିର ନିଃସ୍ୱାର୍ଥ ସେବା ସ୍ୱେଚ୍ଛାସେବୀ ସଂଗଠନ ପ୍ରତିଷ୍ଠାତା ଇଞ୍ଜିନିୟର ଅମୂଲ୍ୟ କୁମାର ଜେନାଙ୍କ ତତ୍ତ୍ୱାବଧାନ ସଦସ୍ୟ ପ୍ରଣବେଶ ପାଳ, ଦୀପ୍ତିକାନ୍ତ ମହାପାତ୍ର, ସୁମିତ ଦଳେଇ ପରିବାରକୁ ରାସନ ସାମଗ୍ରୀ ପନିପରିବା ସହିତ କମ୍ବଳ ପ୍ରଦାନ କରିଛନ୍ତି। ତେବେ ସରକାରୀ ସୁବିଧାରୁ ବଞ୍ଚିତ ଏହି ପରିବାର ପାଖରେ ସରକାରୀ ସୁବିଧା କେବେ ପହଞ୍ଚୁଛି ତାହା ଦେଖିବାକୁ ବାକି ରହିଲା। ଗଠନରୁ ଆସିଥିଲେ ଆଉ ଶୀତ ବସ୍ତ୍ର ଆଣିଦିଅନ୍ତି, ଆଉ ଆମର କ'ଣ କ'ଣ ଦେଲେ
ଏଇ ଚାଉଳ ମୁଢ଼ି ପନିପରିବା ପିଆଜ ରସୁଣ ତେଲ ସବୁ ଆଣିଦେଇକି ଦେଇଛନ୍ତି, ଆମର ଦୁଃଖ ଦେଇକି ଦେଖିକି ଆଣିଦେଇଛନ୍ତି, ଏତେ ଦୂରରୁ ଆସିଛନ୍ତି ଆମର ଦେଖିକି, ବହୁତ ବହୁତ ଧନ୍ୟବାଦ। ଆମେ ଡିଟିଭି ନ୍ୟୁଜ୍ ତରଫରୁ ଆମେ ଖବର ପାଇ ତାଙ୍କ ସହିତ ଯୋଗାଯୋଗ କରି ଆମେ ଏଇ ଜାଗା ଆସି ପହଞ୍ଚିଲୁ। ଆମେ କିଛି ତାଙ୍କ ପାଇଁ ରାସନ ସାମଗ୍ରୀ ଏବଂ ଶୀତ ବସ୍ତ୍ର ଆଣି ତାଙ୍କ ପାଖରେ ପହଞ୍ଚିଛୁ, ଆଉ ଆଗକୁ କେମିତି ତାଙ୍କ ଟ୍ରିଟମେଣ୍ଟ ପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ। ତାଙ୍କ ଅବସ୍ଥା ବହୁତ ଶୋଚନୀୟ ଅଛି, ତାଙ୍କୁ ଆମେ ଆମର ଏତିକି ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ ତରଫରୁ ସରକାର ପାଖରେ ଆମକୁ ଏତିକି ଅନୁଦାନ କରୁଛେ, ମାନେ ତାଙ୍କୁ କିଛି ସରକାରୀ ସହାୟତା ମିଳୁ। ଉଦଳାରୁ ସତ୍ୟବାନ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନିର୍ବାଚନ ଆସିଲେ ସାଧାରଣ ଭୋଟରଙ୍କୁ ମିଳେ ଆଶା ହିଁସା, ସେହିପରି ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲା ଗୋ ବ୍ଲକ ଏରବଙ୍ଗ ପଞ୍ଚାୟତ ଡିହ ସାହି ଦଳିତ ସାହିରେ। ଏହି ଦଳିତ ସାହିରେ ଥିବା ସୁନ୍ଦରୀମଣି ଦେଇ ଜଣେ 62 ବର୍ଷିଆ ମହିଳା, ତେବେ ସେ ମାନସିକ ବିକାରଗ୍ରସ୍ତ ହୋଇଥିବାରୁ ଶେଷ ସମୟରେ ହୋଇପାରିଲା ନାହିଁ ଭତ୍ତା। ଉକ୍ତ ମାନସିକ ମହିଳା ଜଣଙ୍କ ଆର୍ଥିକ ଅବସ୍ଥା ସେତେ ଭଲ ନଥିବାରୁ ଚଳିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ବୋଲି ପଡ଼ିଶା ଘରର ଲୋକେ କହିଛନ୍ତି। ତେବେ ତୁରନ୍ତ ସରକାରଙ୍କ ପକ୍ଷରୁ ଏହି ବୃଦ୍ଧା ଜଣଙ୍କୁ ଯଦି ଭତ୍ତା ମିଳିପାରନ୍ତା ତେବେ ସେ ଉପକୃତ ହେବ ବୋଲି ଗ୍ରାମବାସୀ କହିଛନ୍ତି। କିଛି ନାହିଁ ଆଜ୍ଞା, ଆମେ କେତେଥର ବି କହିଛୁ, ସମୀର ଦାସ ବି ଆସିଥିଲେ ନିଜେ ବୁଢ଼ିକି ଦେଖିକିରି ମାନେ ବସେଇଥିଲୁ, ଆଉ ହେଉଛି ସିଏ କହିଲେ ଯେ ହଁ କରିଦେବା ବୋଲି, କିଛି ନାହିଁ ହବ ବୋଲି କହୁଛନ୍ତି, ଏମିତି ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି, ତ କେହି କରୁନାହାନ୍ତି କିଛି, ଆମେ ଆଉ କ'ଣ କହିବା କଥା, ଆମେ ଆଉ କ'ଣ କରିପାରିବୁ, ଦାବି କ'ଣ ରେ ବୁଢ଼ୀ ପାଇଁ ଗୋଟେ ଭତ୍ତା ହେଲେ ଭଲ ହବ। ନିମାପଡ଼ାରୁ ଶିଶି ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଗୋଦାମ ଗୃହରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ସମ୍ପର୍କରେ ଖବର ପାଇ ନିମାପଡ଼ାରୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ କରିଥିଲେ, ତେବେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅଗ୍ନିଶମ ଅଧିକାରୀ ବ୍ରହ୍ମାନନ୍ଦ ମଲ୍ଲିକ ସୂଚନା ଦେଇଥିବାବେଳେ ସ୍ୱାସ୍ଥ୍ୟ କେନ୍ଦ୍ର କାୟକଳ୍ପ ପୁରସ୍କାର ପାଇବା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ପରିସରକୁ ସଫା ସୁତୁରା କାର୍ଯ୍ୟ ହୋଇଛି। ତେବେ କରୋନା ଟେଷ୍ଟ ସମୟରେ ବ୍ୟବହାର ହୋଇଥିବା ବର୍ଜ୍ୟବସ୍ତୁର ଆବର୍ଜନକୁ ପୋଡ଼ିବା ଅସାବଧାନତା ବଶତଃ ଏହି ଅଗ୍ନିକାଣ୍ଡ ଘଟିଥିବା ଦେଖଣାହାରି ପ୍ରକାଶ କରିଛନ୍ତି। ଅଗ୍ନିକାଣ୍ଡରେ ଗୋଦାମ ଘୁରିଥିବା କେତେକ ବେଡ୍ ଗଦି ପୋଡ଼ିଯାଇଥିବା ମେଡିକାଲ ସୂତ୍ରରୁ ଜଣାପଡ଼ିଛି। ନିମାପଡ଼ାରୁ ଶିଶି ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଗତସିଂହପୁର ଜିଲ୍ଲା ପାରାଦୀପ ଲକ ଥାନା ଅନ୍ତର୍ଗତ ଚୂନ ଗ୍ରାମରେ ଥିବା ଏକ ପୋଖରୀରୁ ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ମୃତକ ଜଣକ ହେଉଛନ୍ତି ସୁବ୍ର ଦାସ, ବୟସ 32 ବର୍ଷ, ଘର ସ୍ଥାନୀୟ ରଙ୍ଗିଆଗଡ଼ ଗ୍ରାମର ବୋଲି ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଗତ 4 ଦିନ ହେବ ସୁବ୍ର ଦାସ ନିଖୋଜ ଥିବାବେଳେ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ପାରାଦୀପ ବ୍ଲକ ଥାନାରେ ପରିବାର ପକ୍ଷରୁ ଏକ ଇତଲା ଦିଆଯାଇଥିଲା। ମୃତ ସୁବ୍ର ଦାସଙ୍କ ଘର ରଙ୍ଗିଆଗଡ଼ ହୋଇଥିବା ବେଳେ ତାଙ୍କ ଶ୍ୱଶୁରଙ୍କ ଘର ନିମିଢି ଅଞ୍ଚଳର ବୋଲି ପରିବାର ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ନିମିଢି ଅଞ୍ଚଳର ଏକ ପୋଖରୀରୁ ଏଭଳି ଅବସ୍ଥାରେ ମୃତଦେହ ମିଳିବା ନେଇ ତାଙ୍କୁ କିଏ ହତ୍ୟା କରି ପୋଖରୀରେ ଫୋପାଡ଼ି ଦେଇଥିବା ନେଇ ପରିବାର ପକ୍ଷରୁ ସନ୍ଦେହ କରାଯାଇଛି। ଏନେଇ ଲକ୍ ଥାନା ପୋଲିସ ମୃତଦେହକୁ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ ଆରମ୍ଭ ଜାରି ରଖିଛି। ତେବେ ସୁବ୍ରତ ଘର ଲୋକ ସଠିକ୍ ରୂପେ ତଦନ୍ତ ସହ ସୁବ୍ରତଙ୍କ ସ୍ତ୍ରୀ ଏବଂ ପରିବାର ଲୋକଙ୍କୁ ସନ୍ଦେହ କରୁଛନ୍ତି। ଏହା ହତ୍ୟା କି ଆତ୍ମହତ୍ୟା ତଦନ୍ତ ପରେ ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ପୁତୁରାକୁ ଏଠି ମାରି ଫୋପାଡ଼ି ଦେଇଛନ୍ତି। ଆପଣଙ୍କ ପୁତୁରା ନାଁ କ'ଣ? ସୁବ୍ରତ ଦାସ। କିଏ ମାରି ଫୋପାଡ଼ି ଦେଇଛନ୍ତି? ତାଙ୍କ ଶ୍ୱଶୁର ଘର ପରିବାର ଲୋକ, ତାଙ୍କ ସାଙ୍ଗରେ ବି ସେ ଭଡ଼ା ଲୋକ ସ୍ତ୍ରୀ ଲୋକ ଗୋଟେ ଜଣେ ଅଛି। ଆମେ ଭାବୁ ସନ୍ଦେହ କରୁଛୁ ତାଙ୍କୁ, କାରଣ ଆମେ ଯେତେବେଳେ ଆସିଲୁ ଖୋଜିବା ପାଇଁ ସେ ଆମକୁ ବିଭିନ୍ନ ପ୍ରକାର ଖରାପ ବ୍ୟବହାର କଲେ। ସେ ତାଙ୍କ ଭଡ଼ାରେ ଜଣେ ସ୍ତ୍ରୀ ଲୋକ ଆଉ ତାଙ୍କ ପରିବାର ଲୋକ ସମସ୍ତେ, ଆମେ କେଉଁଠି କିଛି ଦେଖିପାରିଲୁନି, ଖୋଜାଖୋଜି କରୁଛୁ 2 ଦିନ ହେଲା। ତାପରେ ଆମେ ଆସିଲା ସେ ବହୁତ ଆଶ ଖେଳୁଛି, ଏଠୁ ଗଲୁ କାଲି ଫେରିଗଲୁ, ଆଜି ସକାଳେ ଆମକୁ ଖବର ଦେଲେ ଯେ ଏଠି ପୁଅ ଗୋଟେ ପୋଖରୀରେ ସବୁ ଭାସୁଛି, ଆମେ ସବୁ ଆସିଲା ଦେଖିଲା ଆମରି ପୁଅ। ଆଉ ପାରାଦୀପରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟିଟିଲାଗଡ଼ ବିଧାୟିକା ତଥା ମହିଳା ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ ଗତକାଲି ଟିଟିଲାଗଡ଼ ପୌର ପରିଷଦର ଏକ ବୈଠକ ଅନୁଷ୍ଠିତ କରିଥିଲେ। ଏଥିରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଓ ଟିଟିଲାଗଡ଼ ଉପଜିଲ୍ଲାପାଳ ସୋମେଶ ଉପାଧ୍ୟାୟଙ୍କ ସହ ପୂର୍ତ୍ତ ବିଭାଗ, ପୌର ପରିଷଦ ଓ ରେଳ ବିଭାଗର ସଦସ୍ୟ ଉପସ୍ଥିତ ଥିଲେ। ଟିଟିଲାଗଡ଼ରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବା ସହ ଅଟକି ରହିଥିବା କାର୍ଯ୍ୟ କିପରି ଆରମ୍ଭ ହୋଇପାରିବ ତାହା ଆଲୋଚନା କରିଥିଲେ। ଦୀର୍ଘ 20 ବର୍ଷରୁ ଦାବି ହୋଇଥିବା ପ୍ରାୟ 64 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ରେଳବାଇ ଓଭରବ୍ରିଜ୍ ବର୍ତ୍ତମାନ ଶେଷ ହେବା ପାଇଁ ଯାଉଛି। ଯୁକ୍ତ 3 ମହିଳା ବିଦ୍ୟାଳୟ ପାଇଁ 4 ଭଟ୍ଟାର ନୂତନ ସରକାରୀ ବସ୍ଷ୍ଟାଣ୍ଡ ସାମ୍ନାରେ ସ୍ଥାନ ନିରୂପଣ ହୋଇଥିବା ବେଳେ କାମ ଶୀଘ୍ର ଆରମ୍ଭ କରିବା ପାଇଁ ସେ କହିଛନ୍ତି। ଟିଟିଲାଗଡ଼ ସହରରେ ଥିବା ମୁଖ୍ୟ ଡ୍ରେନେଜ୍ ସମସ୍ୟାକୁ ଦୂର କରିବା ପାଇଁ ପୌର ପରିଷଦକୁ କହିଛନ୍ତି। ଟିଟିଲାଗଡ଼ର କୁମୁଡ଼ା ପାହାଡ଼କୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ବିଭିନ୍ନ
ବିଭାଗକୁ ଟଙ୍କା ସ୍ୱୀକୃତି କରିବା ପାଇଁ ଉପଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ସେହିପରି ରୋପ୍ ୱେ ତିଆରି ପାଇଁ ହୋଇଥିବା ଅସୁବିଧାକୁ କିପରି ଦୂର କରାଯାଇପାରିବ ତାହା ଆଲୋଚନା କରିଥିଲେ। ଦେଓବନ୍ଧ ମହାରାଜ ସାଗର ସହିତ ମୁଢ଼ା ବନ୍ଧର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ଆଲୋଚନା କରିଥିଲେ। ଟିଟିଲାଗଡ଼ରେ ଏକ ITI କଲେଜ ନିର୍ମାଣ ପାଇଁ ଅନେକ ଦିନରୁ ଅଟକି ରହିଥିବା ଇଡ଼କୋ ନେଇଥିବା ଟେଣ୍ଡର କିପରି ଶୀଘ୍ର ଆରମ୍ଭ ହେବ ସେଥିପ୍ରତି ଧ୍ୟାନ ଦେବାକୁ ମନ୍ତ୍ରୀ ଜିଲ୍ଲାପାଳଙ୍କୁ କହିଥିଲେ। ଟିଟିଲାଗଡ଼ର ହାଟପଦା ପଡ଼ାରେ ନିର୍ମାଣ ହୋଇଥିବା ଭୂତଳ ପୋଲରେ ପାଣି ଜମା ହୋଇଥିବା ସମସ୍ୟାକୁ ଦୂର କରିବା ପାଇଁ ରେଳ ବିଭାଗ କର୍ମଚାରୀଙ୍କୁ ଗୋଟିଏ ମାସର ସମୟ ମଧ୍ୟରେ ଏହି ସମସ୍ୟାକୁ ଦୂର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଟିଟିଲାଗଡ଼ ଜୋନ୍ ନିକଟରେ ଥିବା ଶ୍ମଶାନର ଉନ୍ନତିକରଣ କାର୍ଯ୍ୟ ତଦାରଖ କରିଥିଲେ। ମନ୍ତ୍ରୀଙ୍କ ସହ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଅନ୍ୟାନ୍ୟ କର୍ମଚାରୀ ସହରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକୁ ପରିଭ୍ରମଣ କରି ଯଥାଶୀଘ୍ର ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଟିଟିଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, DTV ଓଡ଼ିଆ। ନୂତନ ପଞ୍ଚାୟତ ଭବନ ବର୍ତ୍ତମାନ ପଞ୍ଚାୟତ କାର୍ଯ୍ୟାଳୟରୁ ଦୂରକୁ ସ୍ଥାନାନ୍ତରିତ ହେବାରେ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ ଯାଜପୁର ଜିଲ୍ଲା ବର୍ଚଣା ବ୍ଲକ ବୈରୀ ପଞ୍ଚାୟତରେ ହେବାକୁ ଥିବା ନୂତନ ପଞ୍ଚାୟତ ଭବନ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବହୁ ଦୂରରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାରୁ ପୂର୍ବତନ ସରପଞ୍ଚ, ବୁଦ୍ଧିଜୀବୀ ଏବଂ ପଞ୍ଚାୟତବାସୀମାନେ ଏହାକୁ ଘୋର ବିରୋଧ ସହ ନିନ୍ଦା କରିଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ମୁତାବକ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ମାତ୍ରାଧିକ ଜାଗା ରହିଥିବା ବେଳେ କାହା ସ୍ୱାର୍ଥରେ ପଞ୍ଚାୟତ ଭବନ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଛି। ଏନେଇ ସ୍ଥାନୀୟବାସୀ ଯାଜପୁର ଜିଲ୍ଲାପାଳ ଓ ବର୍ଚଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଜଣାଇଥିବା ବେଳେ ଏହାର ସମାଧାନ ଯଥାଶୀଘ୍ର କରାନଗଲେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅପରପକ୍ଷେ ସରପଞ୍ଚଙ୍କ ପ୍ରତିନିଧି ସୁରଜିତ ସାହୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତେବେ କହିଛନ୍ତି ପଞ୍ଚାୟତ କାର୍ଯ୍ୟାଳୟ ଚତୁଃପାର୍ଶ୍ୱରେ ଥିବା ଜାଗା ସମ୍ପୂର୍ଣ୍ଣ ଅନୁପଯୋଗୀ ଅଟେ ଓ ପଞ୍ଚାୟତ ଭବନ ଅନ୍ୟତ୍ର କରାଗଲେ ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟ ପୂର୍ବରୁ ଥିବା ସ୍ଥାନରେ ହିଁ ରହିବ। ଏଥିରେ ପଞ୍ଚାୟତବାସୀ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଦରକାର ପଡ଼ିଲେ ସର୍ବଦଳୀୟ ଭାବେ ଏବଂ ସର୍ବସହମତିକ୍ରମେ କାର୍ଯ୍ୟ କରିବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ଏଠି ଆମର ପୁରୁଣା ପଞ୍ଚାୟତବାସୀ ଗାଁ ମଝିରେ ଥିଲା, ଯେଉଁଠିକି ସବୁ ବାର୍ଦ୍ଧକ୍ୟ ଭତ୍ତା ଯେସବୁ ଲୋକମାନେ ଆସି ଏଠି ନେବାକୁ ତାଙ୍କୁ ସୁବିଧା ହେଉଥିଲା, ବର୍ତ୍ତମାନ ଏଟାକୁ ଚଞ୍ଚକତା କରି ସେଟାକୁ ଜଙ୍ଗଲ ଭିତରକୁ ନେଇଯାଉଛନ୍ତି ପଞ୍ଚାୟତ ଅଫିସଟା, ଯେଉଁଠିକି ସେଠିକି ବୟସ୍କ ଲୋକମାନେ ଯିବାକୁ ଅସୁବିଧା ହେବେ। ଏ ଚକ୍ରାନ୍ତରେ ସରପଞ୍ଚ ନିଜେ ଚଞ୍ଚକତା କରି କୌଣସି ୱାର୍ଡ଼ ମେମ୍ବରକୁ ନ ଅବଗତ କରାଇ ସେଠି ଶୁଭ ଦେଇଛନ୍ତି, ତେଣୁ ଏଇଟା ସମ୍ପୂର୍ଣ୍ଣ ଭୁଲ। ଆମେ ଗ୍ରାମବାସୀ ତଥା ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦ ଏହାକୁ ବିରୋଧ କରୁଛୁ ଆଉ ବିରୋଧ କରିବୁ ମଧ୍ୟ। ପଞ୍ଚାୟତ ଅଫିସ ଆକ୍ଚୁଆଲି ପଞ୍ଚାୟତ ଅଫିସ ଉଠୁନି, ସେଇଟା ହେଉଛି ଆକ୍ଚୁଆଲି ସରକାରଙ୍କର ଗୋଟେ ଏବେ ଗାଇଡ଼ଲାଇନ୍ ହିସାବରେ ଗୋଟେ ଆସିଛି ଅନୁଦାନ ଆମର ପଞ୍ଚାୟତର 10 ଲକ୍ଷ ଆଉ NRGS ପଇସା 10 ଲକ୍ଷ ମିଶି 20 ଲକ୍ଷ ଇଏରେ ବିନିମୟରେ ସରକାରଙ୍କର ଗୋଟେ ପଞ୍ଚାୟତର ଗୋଟେ ଏକ୍ସଟ୍ରା ଭବନ ଗୋଟେ ହେବ। ମାନେ ପଞ୍ଚାୟତ ଅଫିସ ଉଠାଇବା ଆମେ କିଏ, ଅଫିସ ଯେଉଁଠି ଅଛି ସେଇଠି ଥାଉ ଆମେ। ସେଥିପାଇଁକା ଗୋଟେ ବହୁତ ଗାଁ ଲୋକଙ୍କର, ବୁଦ୍ଧିଜୀବୀ ଲୋକଙ୍କର ସବୁ ପରାମର୍ଶ ନେଇକରି ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ ଆକ୍ଚୁଆଲି ଏଇଠି ହେଲେ ସେ ଭବନଟା କିଛି ଆପତ୍ତି ଅଭିଯୋଗ କାହାର ରହିବନି ବୋଲି ଏଇଟା ହେଉଛି କଥା। ବର୍ଚ୍ଚନ ତାପସ ମିଶ୍ରଙ୍କ ରିପୋର୍ଟ, DTV ଓଡ଼ିଆ। ପଶ୍ଚିମ ବର୍ଚଣା ପାହାଡ଼ ଜଙ୍ଗଲ ଘେରା ହୋଇଥିବାରୁ ହାତୀ ଓ ଅନ୍ୟାନ୍ୟ ଜଙ୍ଗଲ ଜନ୍ତୁଙ୍କୁ ଦୃଷ୍ଟିରେ ରଖି ବନ ବିଭାଗର ତତ୍ପରତା ଦେଖିବାକୁ ମିଳିଛି। ଜଙ୍ଗଲ କଡ଼େ କଡ଼େ ଚାଲିଛି ଟ୍ରେଞ୍ଚ ଖୋଳା, ହାତୀମାନଙ୍କୁ ଗାଁ ମୁହାଁ ନ ହେବା ପାଇଁ ଏଭଳି ପ୍ରସ୍ତୁତି ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ବର୍ଚଣା ବ୍ଲକ ସମିଆ ଗ୍ରାମ ପଞ୍ଚାୟତର ଭାଲୁମରା, ସାତଲୁଣ୍ଡା, ଚମ୍ପାପୁର ଭଳି ଅନେକ ଗ୍ରାମ ପାଖରେ ଚାଲିଥିବା ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଗରିବ ଅସହାୟ ଆଦିବାସୀମାନଙ୍କୁ କାମ ଯୋଗାଇ ଦେବାର ଚିତ୍ର ଦେଖିବାକୁ ମିଳିଛି। ଡାଳିଯୋଡ଼ା ବନାଞ୍ଚଳ ବୈରୀ ବନ ବିଭାଗର ଏହି କାର୍ଯ୍ୟ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ଅନ୍ତର୍ଭୁକ୍ତ କରାଇ ସାଧାରଣ ଆଦିବାସୀ ଜବ୍ କାର୍ଡ଼ଧାରୀମାନଙ୍କୁ କାର୍ଯ୍ୟ ମିଳିବା ସହ ପ୍ରତି ସପ୍ତାହରେ ନିଜ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ସହଜରେ ଆସୁଛି, ଯାହାକୁ ନେଇ ସାଧାରଣ ଜବ୍ କାର୍ଡ଼ଧାରୀ ସହଜରେ କାମ ପାଇବା ସହ କରୋନା ମହାମାରୀର ଅବସ୍ଥା ଏବଂ ଆର୍ଥିକ ଅନଟନ ଦୂର ଯିବା ସହିତ ବନ ବିଭାଗକୁ ଧନ୍ୟବାଦ ଦେଇଛନ୍ତି। ଆମର ହାତୀ ଷ୍ଟ୍ରେଚ୍ କରିବା ପାଇଁ ସରକାର ଆମକୁ NRGS ମାଧ୍ୟମରେ କାମ ଯୋଗାଇଛନ୍ତି, ତେଣୁ ଆମର ଚମ୍ପାପୁର, ଭାଲୁମରା ଏ ଅଞ୍ଚଳର ଯେତିକ ଜବ୍ କାର୍ଡ଼ଧାରୀ ଲୋକ ଆମର ହାତୀ ଷ୍ଟ୍ରେଚ୍ରେ କାମ କରୁଛନ୍ତି ଆଉ ପ୍ରତି ସପ୍ତାହରେ ଆମର ବିଲ୍ ହେଉଛି ଏବଂ ଜବ୍ କାର୍ଡ଼ ଖାତାକୁ ଆମର ଆକାଉଣ୍ଟରେ ପଇସା ଆସୁଛି ଏବଂ ଆମର ସମୟ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆମର ସବୁ ଲୋକ ପଇସା ପାଉଛନ୍ତି। ଆମେ ଏନର୍ଜି କାମ ପ୍ରତ୍ୟେକ ଦିନ ଆମେ କାମ ପାଇପାରୁଛୁ, 4 ସପ୍ତାହ ହେଲା ଆମେ ଏ କାମର ପଇସା ବି ଆମେ ପାଇଛୁ, ବ୍ୟାଙ୍କ ଖାତାରେ ଆମେ ପଇସା ପାଇପାରୁଛୁ। ଆମେ ତ ଏଇ କାମ କରିକିରି ଆମେ ସହଯୋଗ ପାଇପାରୁଛୁ ଆଉ ଏଇ କାମ କରିକିରି ଆମକୁ ସୁବିଧା ମିଳିପାରୁଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି କାର୍ଯ୍ୟ କରୁଥିବା ଶ୍ରମିକ। ବର୍ଚ୍ଚନ ତାପସ ମିଶ୍ରଙ୍କ ରିପୋର୍ଟ, DTV ଓଡ଼ିଆ।
ଜଗାବଳିଆ ଲଜ୍ରୁ ଯୁବକଙ୍କ ମୃତଦେହତା। ତେବେ ମୃତ ଯୁବକ ଜଣକ ହେଉଛନ୍ତି ଆନ୍ଧ୍ରପ୍ରଦେଶ ରାଜ୍ୟର ଶ୍ରୀକାକୁଲମ୍ ଜିଲ୍ଲାର କୋଣ୍ଡିଭେତି ଆର୍ ବେଲଗାମ ଅଞ୍ଚଳର ଦୁପାନା ତୁଲସୀଦାସ ବୋଲି ଜଣାପଡ଼ିଛି। ଏହି ଘଟଣାରେ ଡାଙ୍ଗି ଥାନା ପୋଲିସ ଏବଂ ଚିଲିକା ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନଙ୍କ ଉପସ୍ଥିତିରେ ବନ୍ଦ ରୁମ୍ର କବାଟ ଭାଙ୍ଗି ମୃତଦେହ ଉଦ୍ଧାର କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ ଜଣାପଡ଼ିନାହିଁ। ମିଳିଥିବା ସୂଚନା ଅନୁଯାୟୀ ଦୀର୍ଘ 5 ଦିନ ଧରି ବ୍ୟକ୍ତି ଜଣକ ଏଠାରେ ରୁମ୍ ଭଡ଼ା ନେଇ ରହୁଥିଲେ। ତେବେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା କାଳୁପଡ଼ା ଘାଟରେ ଜଗାବଳିଆ ଲଜ୍ ରହିଛି। ବେଆଇନ ଭାବେ ଦୀର୍ଘ 8-10 ବର୍ଷ ଧରି ଏହି ଲଜ୍ ଚାଲିଥିବା ଅଭିଯୋଗ ହୋଇଛି। ଲଜ୍ର କୌଣସି ପଞ୍ଜୀକୃତ ନମ୍ବର ନଥିବା ମଧ୍ୟ ଅଭିଯୋଗ ହୋଇଛି। ଏହି ମୃତ୍ୟୁ ଘଟଣାରେ ଲଜ୍ ମାଲିକଙ୍କୁ ପୋଲିସ ଅଟକ ରଖି ପଚରା ଉଚରା କରିଛି। ଏଇଟା ଠିକ୍ ଅଛି ଯେ ଆମର ତାଙ୍କର ପରମିସନ ନାହିଁ କି ରେଜିଷ୍ଟ୍ରେସନ ନାହିଁ, ସେମାନେ ଲଜ୍କୁ ସେମିତି ବେଆଇନ ହିସାବରେ ଚଳେଇଛନ୍ତି ଏବଂ ସେ ହାଡ଼ ଭଙ୍ଗା ଲୋକଙ୍କୁ କିଛି ନେଇକି ରଖିକି ସେଠି ହଁ ପଇସା ନେଉଛନ୍ତି। ବିନା ପଇସାରେ ସେମାନେ କ'ଣ ଇଏ କରୁଛନ୍ତି, ସେମାନେ ବ୍ୟବସାୟ କରୁଛନ୍ତି ଏଠି। ଯେ ଆମର ଯେହେତୁ ରେଜିଷ୍ଟ୍ରେସନ ନାହିଁ ଇଏ ନାହିଁ, ଏଠି ଗୋଟେ ଲୋକ ରହୁଛନ୍ତି କି ଇଏ କରୁଛନ୍ତି, ତେଣୁ ପୋଲିସର ଅଘଟଣ ଘଟେ ଏଠି ମଧ୍ୟ ଫାୟାର୍ର ବ୍ୟବସ୍ଥା ବି କିଛି ନାହିଁ। ନା ନା ସେମିତି କିଛି ବ୍ୟବସ୍ଥା ବି ନାହିଁ। ଲଜ୍ ତୁନ ସେଇ ଭବନ ଏଇଟା ଘରଟା ମୁଁ ନିଜେ। ଆଚ୍ଛା, ଏଇ ଯେଉଁ ଲୋକଟିର ମୃତଦେହ ଗୋଟେ ରୁମ୍ ଭିତରୁ ମିଳିଲା, ସେ ଲୋକ କେଉଁଠାର ଲୋକ? ସେଇଟା ସେ ଶ୍ରୀକାକୁଲମ୍। ଆଚ୍ଛା, କେତେ ଦିନ ଧରି ଆପଣଙ୍କର ଏ ଲଜ୍ ରହୁଥିଲା? ଏ 5 ଦିନ ହେଲା, 4 ଦିନ 15-15 ଆସିଥିଲା ରାତି 7 ରୁମ୍ ରହିବା ପାଇଁ କେତେ ଟଙ୍କା ଭଡ଼ା ନିଅନ୍ତି ଆପଣ? ଏ ଉପର ରୁମ୍ଟା ହେଉଛି 150 ଟଙ୍କା ଭଡ଼ା। ଆଚ୍ଛା, ତଳେ ଯେତକ ଅଛନ୍ତି ସବୁ ଗୋଡ଼ା ରୁମ୍ ଅଛି ଆପଣଙ୍କର? ଏଠି 12-20 ରୁମ୍। ଆଚ୍ଛା, ଆପଣଙ୍କ ଲଜ୍ ପଞ୍ଜୀକୃତ ହୋଇଛି କି? ସେଇଟା ପଞ୍ଜୀକୃତ କରିବା ପାଇଁ ଯାଇଥିଲୁ କଲ୍ୟାଣୀ ମଣ୍ଡପ। ବର୍ଷ ହେଲା ଆପଣଙ୍କର ଏଠି ଲଜ୍ ହେଲାଣି? ଏଇଟା ଏବେ ଉପର ଚାଲିବାରେ ତଳଟା ହେଇଛି 7-6 ବର୍ଷ। ହଁ, ଆଉ ଇଏ ଉପରଟା ଏବେ କରାହେଉଛି, ସବୁ କାମ ଚାଲିଛି। ଦୁଆର ବାଡ଼ିଲୁ, ଦୁଆର ବାଡ଼ିଲା ପରେ ଯେତେବେଳେ ନ ଶୁଣିଲା ସେତେବେଳେ ଯାଇକି ଥାନାରେ ଜଣେଇଲୁ। ତାପରେ ସାର୍ମାନେ ଆସିଲେ, ନିଜେ ଆସିକି ଦେଖାଦେଖି କରିକି ଗଲେ ଆଉ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନକ୍ରମେ ଆସନ୍ତା 26 ତାରିଖରେ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରାଯିବ। ଏହାକୁ ସଫଳ କରିବା ପାଇଁ ମହାନଦୀ ବିହାର ସେଲିବ୍ରେସନ ମଣ୍ଡପରେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଆୟୋଜନ କରି ମୋଟ 600 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି ସୂଚନା ଦିଆଯାଇଥିଲା। କଟକ ଚୌଦ୍ୱାର ପ୍ଲାଜମା ରକ୍ତ ସଂଗ୍ରହ ସଂଯୋଜକ ଭାବେ ଦିଲୀପ ସାହୁଙ୍କୁ ମନୋନୀତ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବହୁ ବିଜୁ ଜନତା ଦଳର ସଦସ୍ୟ ଓ ପୂର୍ବତନ କର୍ପୋରେଟରମାନେ ଯୋଗ ଦେଇଥିଲେ। ଶରତଚନ୍ଦ୍ର ପ୍ରଧାନ, ଶିବେନ୍ଦ୍ର ହାତୀ, ମହେନ୍ଦ୍ର ନାୟକ, ବିଜୟ କୁମାର ସାହୁ, ଦେବେନ୍ଦ୍ର ଖୁଣ୍ଟିଆ, ପ୍ରକାଶ ଦାସ, ଚିନ୍ମ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଆମର ମଧ୍ୟ ଚୌଦ୍ୱାର କଟକରେ ଯେହେତୁ 26 ତାରିଖ ପାର୍ଟିର ପ୍ରତିଷ୍ଠା ଦିବସ, ସେହି ଅବସରରେ ଆଜି ପ୍ରସ୍ତୁତି ବୈଠକ ବସିଥିଲା। ଚୌଦ୍ୱାର କଟକର ସମସ୍ତ ନେତୃମଣ୍ଡଳୀ ଏବଂ ସମସ୍ତ ପ୍ରତିନିଧିମାନେ, ପୂର୍ବତନ କର୍ପୋରେଟର ହୁଅନ୍ତୁ, ଆମ ସମସ୍ତ ଉପସ୍ଥିତ ଅଛନ୍ତି। ଆମେ ଚିନ୍ତା କରୁଛୁ 26 ତାରିଖ ଦଳର ପ୍ରତିଷ୍ଠା ଦିବସରେ କିଭଳି ଭାବରେ କାର୍ଯ୍ୟକ୍ରମ ରହିବ, ସାମାଜିକ ଦୂରତା ମେଣ୍ଟେନ୍ କରି କାର୍ଯ୍ୟକ୍ରମ କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା। ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଯୋବ୍ରାଠାରେ ପୁଷ୍ପମାଲ୍ୟ କାର୍ଯ୍ୟକ୍ରମ ରହିବ। ତାପରେ ଆମେ ରକ୍ତଦାନ ଶିବିର ସେଲିବ୍ରେସନ୍ ମଣ୍ଡପରେ କରାଯିବ। ଦେଖନ୍ତୁ, 26 ତାରିଖ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ, ଆଜି ପ୍ରସ୍ତାବରେ ପାରିତ ହେଲା ଯେ ନିର୍ବାଚନ ମଣ୍ଡଳୀ ୱାଇଜ୍ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯିବ। କୋଭିଡ୍ ନିୟନ୍ତ୍ରଣକୁ ରକ୍ଷା କରିକି ମିଟିଂ ନ ହୋଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ସମାଜସେବା କ୍ଷେତ୍ରରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ, ଆମର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ 26 ତାରିଖ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର 3ଟି ଜାଗାରେ ବିଶାଳ ଜୀବନବିନ୍ଦୁ ରକ୍ତଦାନ ଆରମ୍ଭ ହେବ ଏବଂ ଏଥିରେ ବହୁମାତ୍ରାରେ ଛାତ୍ର ଯୁବକ ମହିଳାମାନେ ଯୋଗଦାନ କରି ପାଖାପାଖି 500 ୟୁନିଟ୍ରୁ ଉର୍ଦ୍ଧ ଟାର୍ଗେଟ୍ ରଖାଯାଇଛି। କଟକରୁ ଏମ୍ଡି ଜାବେନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସରକାରୀ ଅଫିସରେ ସରକାରୀ ବାବୁଙ୍କ ମଦ ମାଂସର ଆସର, ଆଉ ଏ ଦୃଶ୍ୟ କେଉଁ ମଦ ବାର୍ଠାରୁ କମ୍ ପରି ଜଣାପଡ଼ୁନି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଅଫିସର। ଅଫିସ ଭିତରେ ବସିଛି ମଦ ମାଂସର ଆସର। ସରକାରୀ ଅଫିସ ଓ ସରକାରୀ ବାସଭବନରେ ଯାଇ ମଦ ମାଂସର ଖାଇବା ଘଟଣାକୁ ନେଇ ସବୁଠି ଚର୍ଚ୍ଚା। ରାଧାଶ୍ୟାମ ନାୟକ ନାମକ ଜଣେ ଜେଇ କିଛିଦିନ ଧରି ନୀଳଗିରି ଅଫିସରୁ ଟ୍ରାନ୍ସଫର ହୋଇ ମୟୂରଭଞ୍ଜ ଅଞ୍ଚଳର ଉଦଳା ଯାଇଥିବା ସତ୍ତ୍ୱେ ସେ ରବିବାର ଆସି କିଛି ଠିକାଦାର ଓ କର୍ମଚାରୀଙ୍କୁ ନେଇ ସରକାରୀ ଅଫିସରେ ଆସର ଜମାଇଛନ୍ତି। ପାଖରେ ମାଂସ ନେଇ ରୋଷେଇ ହେଉଥିବା ବେଳେ ମଦ ବୋତଲ ଥିବା ଦେଖାଯାଇଛି। ଏପରି ଘଟଣା ଘଟିଥିଲେ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତାହାକୁ ହିଁ ଅପେକ୍ଷା। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ଛୋଟ ଛୋଟ ଶିଶୁମାନଙ୍କୁ ଯେପରି ଭାବେ ଅତ୍ୟାଚାର କରାଯାଉଛି ତାହା ଅତି ନିନ୍ଦନୀୟ ବୋଲି ଅଭିଯୋଗ କରିଛି ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି। ବହୁ ଚର୍ଚ୍ଚିତ ପରିହତ୍ୟା ଘଟଣାରେ ମନ୍ତ୍ରୀ ଅରୁଣ ସାହୁଙ୍କୁ ପୋଲିସ ଘଣ୍ଟ ଘୋଡ଼ାଇବା ଅଭିଯୋଗ କରି କଂଗ୍ରେସ ଦଳ ଆଜି ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରିହତ୍ୟା ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ କରି ତୁରନ୍ତ ମନ୍ତ୍ରୀଙ୍କୁ ପଦରୁ ବରଖାସ୍ତ କରିବା ସହ ମାମଲାରେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା ସହ ଘଟଣାର ସିବିଆଇ ତଦନ୍ତ କରାଯାଉ ବୋଲି ଦଳ ଦାବି କରିଛି। ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗା ପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। କିଡ଼ନାପ୍ କରାଯାଉଛି ପ୍ରଥମେ, ତାପରେ ତାଙ୍କ ସହିତ ଦୁଷ୍କର୍ମ କରାଯାଉଛି ଏବଂ ହତ୍ୟା କରାଯାଉଛି। ତାର ପ୍ରତିବାଦରେ ହୋମ୍ ଡିପାର୍ଟମେଣ୍ଟ ଓଡ଼ିଶାର ଟୋଟାଲ ଫେଲୁଅର୍, ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଦାୟିତ୍ୱରେ ରହିଛନ୍ତି, ଟୋଟାଲ ଫେଲୁଅର୍। ତେଣୁ ଆମେ ଡିମାଣ୍ଡ କରୁଛୁ ମୁଖ୍ୟମନ୍ତ୍ରୀ ନୈତିକ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀ ପ୍ରଥମେ ଇସ୍ତଫା ଦିଅନ୍ତୁ। ଅରୁଣ ସାହୁ ଏବଂ ଅରୁଣ ସାହୁଙ୍କର ଯେଉଁ ରାଜନୈତିକ ବିଜେଡ଼ି ଦଳର କିଛି ଚାମ୍ଚା ପରି କେସ୍ରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଅତି ଶୀଘ୍ର ଆଇନ ପରିସର ଭିତରକୁ ନିଆଯାଉ। ରାୟଗଡ଼ାରୁ ସ୍ମୃତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣିଥରେ ନଜର ପକାଇବା ହେଡ୍‌ଲାଇନ୍ସ ଉପରେ। ଆଫଗାନିସ୍ତାନ କାବୁଲରେ ଭୟଙ୍କର ବୋମା ବିସ୍ଫୋରଣ, 9 ମୃତ, 20ରୁ ଅଧିକ ଗୁରୁତର। ସୁରକ୍ଷା ବାହିନୀ ଦ୍ୱାରା ବିସ୍ଫୋରଣ ସ୍ଥଳକୁ ଘେରାବନ୍ଦୀ। ପରୀକୁ ନ୍ୟାୟ ଦାବିରେ ନିମାପଡ଼ାରେ ବିଜେପିର ପଦଯାତ୍ରା। ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର, ପରୀ ହତ୍ୟା ମାମଲା ସିବିଆଇକୁ ହସ୍ତାନ୍ତର କରିବାକୁ ନେଇ ବିଜେପିର ପଦଯାତ୍ରା। ଉଗ୍ର ରୂପ ନେଲା ଜମିବାଡ଼ି ବିବାଦ, ପୁରୁଣା ରାଗକୁ କେନ୍ଦ୍ର କରି ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇ ନୃଶଂସ ହତ୍ୟା। ସଦର ଥାନାରେ ଅଭିଯୋଗ କଲେ ମୃତକଙ୍କ ଭାଇ। ଯାଜପୁର ଜିଲ୍ଲାରୁ ଆସିଲା ଏଭଳି ଅଭାବନୀୟ ଘଟଣା। ଗଞ୍ଜାମ ଜିଲ୍ଲା ପେଡ଼ିପଦର ଘାଟି ଅଞ୍ଚଳରେ ଲାଗିଥିବା ଗଞ୍ଜେଇ ଗଛକୁ କାଟି ସଫା କଲା ଅବକାରୀ ବିଭାଗ ଓ ପୋଲିସ। 60 ଏକର ଜମିରେ ଗଞ୍ଜେଇ ଚାଷ ହୋଇଥିବା ବେଳେ ଆନୁମାନିକ ମୂଲ୍ୟ 2 କୋଟିରୁ ଉର୍ଦ୍ଧ। କୋମାକୁ ଚାଲିଗଲାଣି ତାଲଚେର ବସ୍ଷ୍ଟାଣ୍ଡର ସୁଲଭ ଶୌଚାଳୟ। ହନ୍ତସନ୍ତ ଯାତ୍ରୀ ରକ୍ଷଣାବେକ୍ଷଣ ଅଭାବରୁ ସାମ୍ନାକୁ ଆସିଲା ଏଭଳି ଦୃଶ୍ୟ। ଶୌଚାଳୟକୁ ସଜାଡ଼ିବା ପାଇଁ ସାଧାରଣରେ ଦାବି। ଆଜିର ଖବରକୁ ଏଇଠି ରଖୁଛୁ, ନମସ୍କାର। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।